ମହାକାଶ ଯିବା ପାଇଁ ଆମେରିକା ନ୍ୟାସା ପକ୍ଷରୁ ସମଗ୍ର ବିଶ୍ୱରେ ଏକ ପ୍ରକଳ୍ପ ପ୍ରତିଯୋଗିତା କରାଯାଇଛି। ଏଥିରେ ମୋଟ 63 ଦେଶର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଆମ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱରସ୍ଥିତ ୟଙ୍ଗ ଟିକର ଏକାଡେମୀ ପକ୍ଷରୁ ଏକ ପ୍ରକଳ୍ପ ପ୍ରସ୍ତୁତ କରି ଭାଗ ନେଇଥିଲେ। ଏଥିରେ ବିଭିନ୍ନ ଜିଲ୍ଲାର ମୋଟ 7 ଜଣ ଛାତ୍ରଛାତ୍ରୀ ଉକ୍ତ ପ୍ରକଳ୍ପକୁ ପ୍ରସ୍ତୁତ କରିଛନ୍ତି। ସେହି ଭିତରେ ସ୍ନାତିକ ପରାଶର ବେହେରା ନାମକ ଜଣେ ଛାତ୍ର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଖୁର ସେଲଗୁଡ଼ା ଗ୍ରାମକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ସ୍ନାତିକ ପରାଶର ଏଲ୍ ନିଶି ମିଶନ ସ୍କୁଲରୁ ପାଛ ଆରମ୍ଭ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲ ବରପାଲି 10ମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ବଲପୁରରେ +2 ପ୍ରଥମ ଅଧ୍ୟୟନରତ ଅଛନ୍ତି। ଏ ଅବସରରେ ୟଙ୍ଗ ଟିଙ୍କଲ ଏକାଡେମୀ ପକ୍ଷରୁ ଏହି ଟିମ୍ ଗଠନ କରାଗଲା ଓ ସେଥିରେ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ପ୍ରକଳ୍ପର ଶିକ୍ଷାଦାନ ଦେବା ସହ ପ୍ରସ୍ତୁତି ମଧ୍ୟ କରାଗଲା। ତେବେ ଏହି ପ୍ରକଳ୍ପକୁ ନ୍ୟାସା ପକ୍ଷରୁ ଯୋଗ୍ୟ ବିବେଚିତ କରାଯାଇ ଏସ୍ଆର୍ ରାକେଟ୍ ମହାକାଶ ଯିବା ପାଇଁ ସ୍ଥିର ହୋଇଥିବା ସ୍ନାତିକ ପରାଶର ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ପ୍ରସ୍ତୁତିରେ ସେ କଳାହାଣ୍ଡି ଝାରସୁଗୁଡ଼ା ବରଗଡ଼ର ଏସ୍ଆଇ କୃଷ୍ଣ ଓ ଅନ୍ୟାନ୍ୟ ଅଞ୍ଚଳର ରିଷଭ ବିଷ୍ଣ ଆୟର ପଟ୍ଟନାୟକ ଦୀପାନ ଜେନା ଶିବମ ସୁନ୍ଦର ମହାକୁଡ଼ ଓ ପ୍ରିୟା ସାହୁ କୋଭିଡ କଟକଣା ମଧ୍ୟରେ ନାସା ପରିଦର୍ଶନରେ ଯାଇପାରିନଥିଲେ ହେଁ ଭର୍ଚୁଆଲ ମିଟିଂରେ ଯୋଗ ଦେବାର ଯୋଜନା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ପ୍ରକଳ୍ପ ଯୋଗ୍ୟ ବିବେଚିତ ପରେ ଭବିଷ୍ୟତରେ ଉଚ୍ଚ ଶିକ୍ଷା ଲକ୍ଷ୍ୟ ରଖି ଆଗକୁ ବଢ଼ିବ ବୋଲି ସେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ ସମୟ ଲାଇଭ।